ସେଥିପାଇଁ କିଛି ଖରାପ ଲାଗୁନି। କାହିଁକି ନା ଏସବୁ ପ୍ରସ୍ତାବ ଭାଙ୍ଗିଗଲା ପରେ ଉଭୟ ପକ୍ଷରେ ସମ୍ପର୍କ ନାହିଁ। ସେଇଥିପାଇଁ ମୋ କଥା ଭଲ ଲାଗୁଛି। କିନ୍ତୁ ତମେ ତ ଏବେ ବି ନନ୍ଦିନୀ ଖୁସିରେ ଖୁସି ହେଉଛ, ଏବେ ବି ନନ୍ଦିନୀର ସାଙ୍ଗ ହେଉଛ, ଆଉ ଏବେ ବି ମାଗାଜିନ୍ରେ ତାର ସଫଳତାର କାହାଣୀ ବାହାରିଛି ବୋଲି ତମେ ସେଇ ଖୁସିରେ ଆମ ଘରକୁ ମିଠା ନେଇକି ଆସିଛ। କଥା ବୁଝ, ତମେ ନନ୍ଦିନୀ ଉପରେ ଏସବୁ କହିବି ଟିକେ ବି ଭାବିନ, କାହିଁକି ନା ସେ ତମକୁ ତାର ଜୀବନସାଥୀ କରିବା ପାଇଁ ମନା କଲା। ପରିଚୟ, ଏତେ ସମ୍ମାନ, ଭଲ ଇନକମ୍, ତାଛଡ଼ା ପିଲା ସାଙ୍ଗ ପାଇଁ ଜଣେ ମହିଳା ମୋତେ ଭଲ କରୁଥିଲା। ଏବେ ପୁଣି ନ୍ୟାସନାଲ ମ୍ୟାଗାଜିନ୍ରେ ତାର ଚର୍ଚ୍ଚା, କଲେଜରେ ସମସ୍ତଙ୍କ ମନେ ତାରି ଏତେ ଖୁସିରେ ଲାଗେ। ହେଲେ ସବୁ ଭିତରେ ସେ ପିଙ୍କି ମ୍ୟାଡ଼ାମ କିଛି ନନ୍ଦୁକୁ ବଦଳରେ ବିରାଟ ସାର୍ଙ୍କ ସହିତ ସମ୍ପର୍କ ଭାଙ୍ଗିବା ପାଇଁ ବସିଛି। ନନ୍ଦୁ ସତରେ ତ ମୁଣ୍ଡ ଖରାପ ହେଇଗଲାଣି, ତା ନହେଲେ ତୁ ଏତେ ବଡ଼ ଭୁଲ କରିବା କଥା ଚିନ୍ତା ବି କରିନଥାନ୍ତା। ଭାଇ କିଛି କଣ ଦେଖା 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 ମେକିଂ ଖାଇଛୁ ନା ବିଜନେସ୍ ପାର୍ଟି ନ୍ୟାସନାଲ ସବୁ କରୁଛୁ ଏପଟେ ଅନେଇଲ। ଏଇ ଏଇ ଦେଖ ମୋ ସୁନା ପୋଡ଼ା ମୋ ଦେଖ ତତେ କ'ଣ ଘର ଭିତରେ ଆସିବା କହୁନି କି? ମୁଁ ବାହାରକୁ ଯାଇକି କାଲି ବାପା ସୁରଟ ଯିବା ପାଇଁ କହିଥିଲେ, ଆଉ ଏ ଘର କାମ କରିବା ପାଇଁ ରାତି ଜଲ୍ଦି ଫେରୁଛନ୍ତି, ପ୍ରାୟ ଘର କାମ କରିବା ପାଇଁ ରାତି ପଡ଼ିଛି। ଏ ଘର କାମ କରିବା ହେଇଗଲାଣି, ଯାହା ବି ହେଇଯାଉ ମୋ ରଘୁ ଭାଇକୁ ମୁଁ ଆଜି କହିବି, ଆଉ ଏ ଘର କାମ କରିବା ପାଇଁ ଜଣକୁ ରଖିବି। ଏ ଭଗବାନ, ଆରେ ଏଇଟା କି ବ୍ୟାଗ? କ'ଣ ଅଛି ଆ ଭିତରେ? ଖରାପ ଲାଗିଥିଲା ମୋ ସହିତ ନନ୍ଦିନୀଙ୍କ ସାଙ୍ଗରେ ଯେତେବେଳେ ବାହାଘର ଭାଙ୍ଗିଗଲା ବହୁତ ଖରାପ ଲାଗିଥିଲା। କିନ୍ତୁ ନନ୍ଦିନୀଙ୍କ ବିଷୟରେ ମୁଁ କେବେ ବି ଖରାପ ଚିନ୍ତା କରିନି କି ଆଗକୁ ବି କରିନି। କାହିଁକି ନା ମୁଁ ସବୁବେଳେ ଗୋଟେ କଥା ଉପରେ ବିଶ୍ୱାସ କରି ଆସିଛି, ଆଉ ଏବେ ବି କରୁଛି। ନନ୍ଦିନୀ ବହୁତ ସ୍ପେଶାଲ। ତାଙ୍କ ଭିତରେ ବୁଝିବା ଶକ୍ତି ବହୁତ ଅଛି। ତାଙ୍କ ପାଖରେ ପ୍ରେରଣା ହିଁ ମୁଁ ନିଜକୁ ବୁଝିପାରିଛି। ସେ କେବେ ବି କାହାର କିଛି ଅନିଷ୍ଟ ଚିନ୍ତା କରନ୍ତିନି।